ଏଟା ଗୋଟେ ଶଙ୍ଖ, ଏଟା ଗୋଟେ ଶଙ୍ଖ, ସମସ୍ତେ ଜାଣିଛନ୍ତି ଏଟା ଶଙ୍ଖ ଏଟା ଶଙ୍ଖ, ଦୁଇଟା ଶଙ୍ଖ କହିକି ତ ଜାଣିଛନ୍ତି। 25 ବର୍ଷ ହେଲା ତ ଦୁଇଟା ଶଙ୍ଖକୁ ଦେଉଥିଲେ। କିଛି ଦିନ ତଳେ କହିଲେ ଯେ ଆପଣ କାହାକୁ ଦେଖିବା ଦରକାର ନାହିଁ, ଯେତେ ପ୍ରାର୍ଥୀ କାହା ମୁହଁକୁ ଆପଣ ଦେଖିବେନି, ଖାଲି ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ଦେଇଦେବେ। ଆରେ 25 ବର୍ଷ ତ ସେଇ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ତ ଲୋକ ଦେଇଛନ୍ତି। ସେ ଯେଉଁ ନୀଳବର୍ଣ୍ଣ ଶୃଗାଳ ମା ମାଟି ମାତୃଭାଷା ସବୁକୁ ବିକିକି ଖାଇଲେ, ତାଙ୍କୁ ଆଣିକି 2 ନମ୍ବର ପ୍ରଚାରକ କରିକି ରଖିଛନ୍ତି ଯେ ଇଏ ମୋର ପ୍ରଚାରଟା ଠିକ୍ କରିବ, ପ୍ରଚାର ପ୍ରସାର। ଆଉ ତାଙ୍କର ବିଶ୍ୱାସ ଆଉ ଓଡ଼ିଶା ଲୋକ କାହା ଉପରେ ରହିଲାନି ଯେ ଯିଏ ବିଜୁବାବୁଙ୍କ ସ୍ୱପ୍ନକୁ ପୁରା କରିବ। ଭଲ ଲୋକଟେ ବାଛିଛନ୍ତି, ଏକଦମ 50, 60, 70 କରିକିରି ଏମିତି ଲୋକଟେ ବାଛିଛନ୍ତି ଯିଏକି ଆମର ବିଜୁବାବୁଙ୍କ ସ୍ୱପ୍ନ ଖାଲି ପୁରା କରିବେ। ନିର୍ବାଚନ ଯେତିକି ପାଖଉଛି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତେ ବୃଦ୍ଧି ପାଉଛି। ଆପଣ ଜାଣିଥିବେ ଯେ ଗତକାଲି ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିବା ପରେ ଆଜି କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି ଏବଂ ଚା ଖଟିରେ କାର୍ଯ୍ୟକର୍ତ୍ତା ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନ୍କୁ ଆପଣ ଦେଖୁଥିବେ ଯେ ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ନିଜେ ଅଛନ୍ତି ଏବଂ ତାଙ୍କ ସହିତ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ତମାମ ଗାଁ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ଦିଗପହଣ୍ଡିରେ କେମିତି ଡବଲ ଇଞ୍ଜିନ୍ ସରକାର ଆସିବ ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ଚାଲୁଥିବା ବେଳେ ଆପଣ ଜାଣିଥିବେ ଯେ ବିଜେଡ଼ି ପକ୍ଷରୁ ବିପ୍ଳବ ପାତ୍ର ଏବଂ ବିଜେପି ପକ୍ଷରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ମିଳିଥିବା ବେଳେ ଯେଉଁ ରହିଛନ୍ତି ବିପ୍ଳବ ପାତ୍ରଙ୍କ ସିମ୍ପାତି ଭୋଟ, ଗୋଟିଏ ପଟେ ବିପ୍ଳବ ପାତ୍ରଙ୍କ ସିମ୍ପାତି ଭୋଟ, ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ରଙ୍କ ଯେଉଁ ମେଗାଷ୍ଟାର ରହିଛନ୍ତି, ଏଇ ଯେଉଁ ପ୍ରଚାର କାହା ଉପରେ ପ୍ରଭାବ ପକାଇବ ଏ ବିଷୟରେ ମଧ୍ୟ ତମାମ ଆଲୋଚନା କରିବା। ସିଦ୍ଧାନ୍ତ ମହାପାତ୍ର ଆମ ସହିତ ସିଧାସଳଖ ଅଛନ୍ତି। ଆଜ୍ଞା, ପ୍ରଚାର ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ, ପ୍ରଚାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ରହିଛି, କେମିତି କ'ଣ ପ୍ରଚାର କରାଯିବ, କେମିତି ବ୍ୟବସ୍ଥା ରହିଛି? ଦେଖନ୍ତୁ, ପ୍ରଚାର ତ ଗାଡ଼ିରେ ଧରିକି ଲୋକ ବୁଲୁଛନ୍ତି, ସେ ବି ପ୍ରଚାର ବି ସେମିତିରେ ବି ତ ହେଉଛି, କିନ୍ତୁ ଆମେ ଏଇଠି ବସିଛୁ। ଆମର ଯେମିତି ଗୋଟେ ଚା ଖଟି ଯେମିତି ହୁଏ, ସକାଳୁ ଚା ଦୋକାନରେ ଆସିବେ ବସିବେ ସମସ୍ତେ, ଆମର ବସିଲୁ। ଏଥିରେ 2ଟା ଜିନିଷ, ଗୋଟେ ତ ଆମେ ଜାଣିଲେ ଯେ ଆମ ଜନସାଧାରଣଙ୍କର ବା କର୍ମୀଙ୍କର କ'ଣ ଅସୁବିଧା ରହିଲା କ'ଣ ନାହିଁ, ତା ସହିତ ଗୋଟେ ଭାଇଚାରାର କଥା। ଆମେ ଯେମିତି ପ୍ରଧାନମନ୍ତ୍ରୀ କହିଲେ ନା, ବସୁଧୈବ କୁଟୁମ୍ବକମ୍ କହିକି, ସାରା ବିଶ୍ୱଟା ଗୋଟେ ପରିବାର କହିକି, ଏ ସବୁ ଗୋଟେ ପରିବାର। ଆମର କେଉଁଟା ବଡ଼ ଅଛି କେଉଁଟା ଛୋଟ ଅଛି ସେଇଆ ହୋଇପାରେ, କିନ୍ତୁ ପରିବାରଟା ପରିବାର ସବୁବେଳେ। ତେଣୁକରି ଏଇଠି ବସିକି ସମସ୍ତଙ୍କ ସାଙ୍ଗରେ ସିଧା ସିଧା କଥା ହେବା, ଏ କଥାଟା ଟିକିଏ ଅଲଗା। ଏଇଠି କ'ଣ, ଆପଣ ବସିକିରି ଏମିତି ଛୋଟିଆ ଛୋଟିଆ ଗ୍ରୁପ୍ ହେଇକି ଆମେ ବସିଲେ ତ ଯେକୌଣସି ସମସ୍ୟା ସେଇଟାକୁ ଆମେ ସୁନ୍ଦର ଭାବରେ ଶୁଣି ବି ପାରିବା, ସମାଧାନ ବି ତାକୁ କରିପାରିବା। ତେଣୁକରି ପ୍ରଚାର ତ ହେବ, ପ୍ରଚାର ତ ଚାଲିବ, କିନ୍ତୁ ୟା ଭିତରେ ପ୍ରଚାର ସହିତ ବି ଅନେକ କାମ ଆପଣଙ୍କର ମୁଣ୍ଡ ଭିତରକୁ ଆସୁଛି, କିଛି ପ୍ରୋବ୍ଲେମ୍ସ ଆମର ଆସୁଛି, ସେ ପ୍ରୋବ୍ଲେମ୍କୁ ଆମେ ଲେଖିକି ବି ଆମେ ରଖୁଛେ ସେ ଜିନିଷ, ସେ ଜିନିଷକୁ ପରବର୍ତ୍ତୀ ସମୟରେ ସମାଧାନ କରିବା। ଏବଂ ନିର୍ବାଚନ ସରିବ ତ କାମ ଆରମ୍ଭ ହେବ, ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବା ବେଳକୁ ଆମର କାମ ବି ଲାଗିଯିବା ଦରକାର ସେତେବେଳକୁ, କାହିଁକି ଗୋଟେ ଗୋଟେ ଦିନ ଆମର ପଳାଇବ। 5 ବର୍ଷ କହିଲେ ଏମ୍ ଦେଖୁ ଦେଖୁ 5 ବର୍ଷ ପଳାଇବ, ତେଣୁକରି ସେଥିପାଇଁ ମୂଳରୁ ସଜାଗ ହେଇକି ରହିବା ଦରକାର ଯେ ଏଇଟା କେତେ ଜଲ୍ଦି ଆମେ ତ୍ୱରାନ୍ୱିତ କରିପାରିବା, କେତେ ଜଲ୍ଦି ଆମେ କାମଗୁଡ଼ାକ ସାରିପାରିବା, ଅନେକ କାମ କରିବା ପାଇଁ ଅଛି। ତେଣୁକରି ଇଏ ସରିବା ସହିତ ଆଗାମୀ 5 ବର୍ଷର ପ୍ରୋଗ୍ରାମ୍ ବି ହେଇଯିବା ଦରକାର ଯେ ଆଗାମୀ 5 ବର୍ଷରେ କେମିତି ଆମେ କାମ କରିବ, ଭାରତୀୟ ଜନତା ପାର୍ଟି କ'ଣ କରିବ, ସଂଗଠନ ୱାଇଜ୍ କେମିତି କରିବ, ବା ଡେଭଲପମେଣ୍ଟ କ'ଣ କରିବ, ଏ ପ୍ରତ୍ୟେକଟି ଜିନିଷ ଆଜିଠୁ ହିଁ ଆରମ୍ଭ ହୋଇଯିବା ଦରକାର। ନିଶ୍ଚିତ, ନାମାଙ୍କନ ଦାଖଲ ପୂର୍ବରୁ ଛୋଟମୋଟ ପ୍ରଚାର ହେଉଥିଲା, କିନ୍ତୁ ପ୍ରଚାର କାର୍ଯ୍ୟ ଏବେ ତ୍ୱରାନ୍ୱିତ ଜୋରସୋରରେ ଚାଲିବ, କେମିତି କ'ଣ ହେବ, କେଉଁଠି ରହିବ? ବିଭିନ୍ନ ପ୍ରକାରର ଯେମିତି ଆମେ କହିଲେ ରାଲି କରିବା, ଲୋକଙ୍କ ପାଖକୁ ଆମେ ଯିବା, ଏମିତି ଆମେ ବସିବା, ଚା ଖଟି କରିବା, ତା ଭିତରେ ପ୍ରଚାର ହେବ। ତେଣୁକରି ବାକି ଆମର 27 ତାରିଖ ଦିନ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଆମର ଅଛନ୍ତି ଜେପି ନଡ୍ଡା ଜୀ, ସେ ବି ଆସୁଛନ୍ତି ଗଞ୍ଜାମକୁ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମହୋଦୟ ବି ଆସିବେ, ଅନ୍ୟାନ୍ୟ ଷ୍ଟାର୍ ପ୍ରଚାରକମାନେ ବି ଆସିବେ। ତେଣୁକରି ପ୍ରଚାର ତ ଏବେ ଜୋରସୋରରେ ଚାଲିବ ପୁରାପୁରି। ତେଣୁକରି ନିଶ୍ଚିତ ଭାବରେ ଆମେ ଏଥର ତ ସମସ୍ତଙ୍କର ଆଶା ବିଶ୍ୱାସ ବି ଅଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ସୁନିଶ୍ଚିତ, ଏବଂ ତା ସହିତ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସେଥିରେ ବି ଗୋଟେ ଭାଗିଦାରୀ ହୋଇକି ରହିବ। ସେ ଯେଉଁ ଡବଲ ଇଞ୍ଜିନ୍ର ସରକାର ହେବ ସେଥିରେ ଦିଗପହଣ୍ଡିର ପ୍ରତିନିଧିତ୍ୱ ବି ଆମର ଭାରତୀୟ ଜନତା ପାର୍ଟିର ରହିବ ସେ ଜାଗାରେ। ଆଜ୍ଞା, ଫିଲ୍ଡରେ 2 ହେଭିୱେଟ୍ ନେତା ଅଛନ୍ତି, ଗୋଟେ ପଟେ ସୂର୍ଯ୍ୟ ପାତ୍ରଙ୍କ ଉପରେ ବିପ୍ଳବ ପାତ୍ର, ଅନ୍ୟପଟେ ଆପଣ, ତ ଲୋକଙ୍କ ପ୍ରଭାବ କାହା ଉପରେ ପଡ଼ିବ? ଯଦି ଆମେ କହିବା ସୂର୍ଯ୍ୟ ପାତ୍ରଙ୍କ ସିମ୍ପାତି ଭୋଟ ବିପ୍ଳବ ପାତ୍ରଙ୍କ ପ୍ରତି ଅଛି ଏବଂ ଆପଣ ମଧ୍ୟ ପୂର୍ବରୁ 2-2 ଥର ସାଂସଦ, ସେଇ କଥା ହିଁ ଆମେ ଏବେ ହେଉଥିଲୁ ସେଇ କଥା। ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେଉଁ ସିମ୍ପାତି କଥା କହୁଛନ୍ତି,
से सिंपाथीटा जो आपन कहले ना ए 35 वर्षर जो कार्यकलाप रही जो प्रकार आज अशांत दिगपहंडी बा जो प्रकार आपणकर दुर्नीति 35 वर्ष जो भली भाव में भित्तिभूमि विकास होनी तो सिंपाथी सुजन पात्र प्रति रहा लोक जे राशनटे पाइबा कथा तार पाइबनि कि काटिदेवे कि आमर प्रधानमंत्री आवास योजना तार काटिदेले हाँ जे योग्य हिताधिकारी अच्छा चाष जमि पा एपर्तंत ना से भित्तिमि प्रस्तुत होनी पीवापी मुदे पा मिलूनी ए सब कुछ नहीं कि कौन के सिंपाथी हुए क्या जदि मत मुदे मिलूनी पा ए दायी किए जी एठिकार प्रतिनिधि ता सहित जी सरकार अच्छा या तो तेणुक ये सिंपाथी कथा कि ना ए समस्ते से कष्ट भितर रही तार अल्टरनेटिव कहीं नथिले सेतिपाई बाध्यबाधकतारे एते दिन चलीला आज जेतले भारतीय जनता पार्टी गोटे विकल्प होकर आसी तो समस्त समर्थन भारतीय जनता पार्टी प्रति रही से विश्वास को भारतीय जनता पार्टी दृढ़तार सहित रखिबो एवं संकल्पर सहित पूरा भी करिबो ये होची आमर माननीय प्रधानमंत्री जो रही मोदी ग्यारंटी से ग्यारंटीर कथा एटा बीजेडी जो स्टार प्रचारकों लिस्ट था विभिन्न हॉलीवुड सुपरस्टार पहुँची थे कि समस्त ना न थी प्रथम नवीन पटनायक द्वितीय पांड्यान ना रही से कथा तो मुझे आगुरी भी कही छामु ना तो रहा छामु सहित नीलवर्ण श्रृगा को भी रखिदेले भितर बुझिपाले ए बुली बुल एटा गोटे शख एटा गोटे शख समस्ते जानते एटा शख एटा शख दीटा शख कह तो जानते 25 वर्ष होगा तो दीटा शख को दौले किछि दिन तले कहले जे आपण काहाकु देखिया दरकार नहीं जिते प्रार्थी का मुँह को आप देखिए खाली नवीन पट्टनायक को मुँह को देखिक देदेव अरे 25 वर्ष तो से नवीन पट्टनायक को मुँह को देखिक तो लोक दे किए मना कर सब तो समस्ते देक तो आनीलापर तुम्हें कौच प्रार्थी को कई देखनी जदि प्रार्थी को देखेनि तेल नवीन पट्टनायक निजे 147 सीट्रे ठिया पड़ू एवं तो दुईटा ठिया एबे जो दीटा ठिया हेले आगुरु गोटे ठिया हेले बीजेपुर ठिया हेले छाड़देले सेटा एबे जो ठिया हेचंती कंटाबांझी रे हिंजिली छाड़बे ना कंटाबांझी छाड़बे जदि गोटे को रखिबे आरो गोटाटा किए सेटा नीलवर्ण श्रृगाळ नुए तो ये भी गोटे कथा आज प्रश्न आसुची से जो नीलवर्ण श्रृगाळ माँ माटी मातृभाषा सबको बिकिके खाइले तांकु आणिकी दि नंबर प्रचारक करिकी रखिचंती जे ये मोर प्रचार ठीक कर प्रचार प्रसार आर विश्वास आड़शा लोक क्या पर रानी जे जे विजु बाबू स्वप्न को पूरा कर भल लोकटे बाछी एकदम 50, 60, 70 करोटे बाछी जे कि आमर विजु बाबू स्वप्न खाली पूरा करेंगे हाँ तेणुक ये सबू जो मायाजाल बिछेले से मायाजाल धीरे धीरे सब हटिगला एवं जनसाधारण बुझिले जे ये आउ नुह वर्तमान परिवर्तन बा विकल्प आसीबा निहाती दरकार विकल्प जो संकल्प वर्तमान ओडिशावासी नहीं विकल्प को आणिबा पाई जो संकल्प ओडिशावासी नहीं विकल्प ही आसीब से विकल्प होचे भारतीय जनता पार्टी माननीय मोदीजी जो ग्यारंटी भारतीय जनता पार्टी सरकार एवं लोकंकर निष्पत्ति सर्वोपरि देखिबे आपण जो रिजल्ट आसीब जो मतदान रो वर्षा हम ओडिशा रे सेतरे एमती गोटे ना एमती आउरी केते नीलवर्ण श्रृगाळ अछंती से सब धोई हे सेतरे प्रकृत रंग आसीब आ से सब कोठी थिबे सेतबेले समय कहिबो भितरे थिबे कि बाहरे थिबे कोठी बोलतो सेतबेले से माने जानिबे निश्चित आप शुणुले सिद्धांत महापात्र जमी आलोचना करते अन्य किसी कार्यकर्ता अच्छा आलोचना करवा आप सहित सिद्धांत महापात्र निजे आसी आलोचना कले विभिन्न पर्याय नहीं तो कौन आलोचना कले मुख्य समस्या गुड़िक से आमको जन एक तो रास्ता तापर द्वितीय पा समस्या आतीय है चाषी मान जो समस्या रही ठीक रूपे कार्य जिनस गुड़िक मिल पारुनि तापरे चतुर्थ है लोक मानकर मौलिक समस्या गुड़िक रही जमी तहसिलदार काम हो ना जमीर पट्टा गुड़िकमी सहज लोक पाई आउ ब्लड आज कार पड़ा आम गोटे ब्लड टी बोल कर चार लोक पचारि पड़े ब्लड टी मिल पारुनि से चाहते केमी तम भितर संगठन जोरदार कर लोकटी को उपकृत केमी मिल पार यही सब गुड़िकमें आलोचना करूँ आउ से आमको साय प्रतिबद्ध देखते।
ପ୍ରତିଶ୍ରୁତି। ଗୋଟେ ପଟେ ସୂର୍ଯ୍ୟ ପାତ୍ରଙ୍କ ପୁଅ, ଅନ୍ୟ ପଟେ ମେଗାଷ୍ଟାର ସୁପରଷ୍ଟାର, ଲୋକ କାହାକୁ ଭରସା କରିବେ? ଦେଖନ୍ତୁ, ଲୋକ କାହାକୁ ଭରସା କରିବେ ତ ଆମେ କହିପାରିବାନି, କିନ୍ତୁ ଆମର ଯେତିକି କର୍ତ୍ତବ୍ୟ ଆଉ ତାଙ୍କ ଉପରେ ଆମର ଯେତିକି ବିଶ୍ୱାସ ସେତିକି ଆମେ ଆଗେଇ ନେବାକୁ ପଡ଼ିବ। ନିଶ୍ଚିତ ଆପଣ ଶୁଣୁଥିଲେ ଯେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଏବଂ ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ କହିବି ଯେ କ୍ୟାମେରା ପର୍ସନ କହିବି ଚିତ୍ର ଦେଖିବେ, ଯେମିତି ସିଦ୍ଧାନ୍ତ ମହାପାତ୍ର ନିଜେ ଚା ଖଟିକୁ ଆସୁଛନ୍ତି। ଫୁକୁଡ଼ାଖଣ୍ଡି ବ୍ଲକ ମସିଆଖାଲି ପଞ୍ଚାୟତର ଯେଉଁ ରହିଛି ଚା ଖଟିକୁ ବର୍ତ୍ତମାନ ଆସୁଛନ୍ତି, କାର୍ଯ୍ୟକର୍ତ୍ତା ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ଦିଗପହଣ୍ଡରେ କେମିତି ଡବଲ ଇଞ୍ଜିନର ସରକାର ଆସିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି। ତେବେ ଦିଗପହଣ୍ଡିରୁ ଯେଉଁ ବିଜେଡ଼ିରୁ ବିପ୍ଳବ ପାତ୍ରକୁ ଟିକେଟ୍ ଦିଆଯାଇଥିବା ବେଳେ ବିଜେପିରୁ ସିଦ୍ଧାନ୍ତ ମହାପାତ୍ର ଲଢ଼ୁଛନ୍ତି, କିନ୍ତୁ ଇତିମଧ୍ୟରେ କାହା ପଲ୍ଲା ଭାରି ରହିବ ଏବଂ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ ତାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଦିଗପହଣ୍ଡରୁ ପ୍ରପ୍ରଣା ଅର୍ଗସ ନେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।